ମୁଁ ତ ମାନେ ବିଲିଭ କରିପାରିଲିନି ଯେ ମାନେ ଇଏ ଫୁଲ ଏତେ ରେଟ୍। ତାପରେ ଫାର୍ଷ୍ଟ ଥିଙ୍ଗ ହେଲା ଏଇ ଫୁଲ ତ ଟାଉନ୍ର ଦେଖି ତ ମିଳୁନି। ମୁଁ ମାନେ ମୁଁ ଏତେ ବଡ଼ ହେଲିନି, କିନ୍ତୁ ମୁଁ ଦେଖୁଛୁ ଏ ଫୁଲ ମାନେ ବର୍ଷକୁ ଥରେ ଅଧେକି ଏଠି ଆସୁଛୁ, ଯେହେତୁ ଶିବଙ୍କ ପାଖରେ ଲାଗୁଛି ଏସବୁ ଫୁଲ। ଆଉ ତ ନିହାତି ଆମକୁ ନେଇକି ଯାହା ବି ହେଲେ କରିବା ପାଇଁ ପଡିବ। ତ ସେ ରେଟ୍ ତ ହେଭି ହଉଛି, ମାନେ ରେଟ୍ ଶୁଣିକି ମୁଣ୍ଡ କାମ କରୁଛି। ଏ 500 ଟଙ୍କା, ଇଏ 500 ଟଙ୍କା ଲେଖା ଫୁଲ ସବୁ କହୁଛନ୍ତି, ମାନେ କିସ ରେଟ୍? ତ ଯେହେତୁ ମିଳୁନି ସେ ଚାହିଦା ଅଧିକା ଲୋକ ନଉଛନ୍ତି, ଅଭିୟସ୍ଲି ଲୋକ ନେବେ। ମୁଁ ମିଳୁନି ବୋଲି ମୁଁ ଆଜି ଅଲରେଡି ମାଉସୀ ପାଖକୁ ଆସିଲି, ମୁଁ ମାଉସୀ ମୁଁ ଆଡଭାନ୍ସ ଦେଇଦେଉଛି, ମୋର ରଖିଦିଏ, ମୁଁ କାଲି ଫୁଲ ନେମି। ଏଇ ଯୋଉ ଏସବୁ ଫୁଲ, ଏସବୁ ଫୁଲ ତ ଟାଉନ୍ ରେ ଦେଖିବା ପାଇଁ ମିଳୁନି, ସେ ଗାଁ ଗହଳିରୁ ଯାହା ଆସିକି ମିଳୁଛୁ। ଆଉ ରାତି ପାଇଲେ ମହାଶିବରାତ୍ରି ଏବଂ ଜାଗର ଉପବାସ ମଧ୍ୟ ଲୋକମାନେ କହୁଛନ୍ତି ଆଜି ହେଉଛି ଏକବାର, ସେଥିପାଇଁ ପ୍ରସ୍ତୁତି ମଧ୍ୟ ଜୋରସୋରରେ ଚାଲିଛି। ବଜାରରେ ଫଳ ବଜାରଠୁ ଆରମ୍ଭ କରି ଦୀପ ବଜାର ସବୁଠି ଗହଳି, ଏବଂ ବିଶେଷ କରି ଫୁଲ ବଜାରରେ ମଧ୍ୟ। ଏବଂ ଯେଉଁଭଳି ଭାବରେ ଶିବରାତ୍ରିରେ ଯେଉଁ ସବୁ ଫୁଲ ମିଳେ ବା ଫୁଲ ଠାକୁରଙ୍କ ପାଖରେ ଲାଗି ହୁଏ ସ୍ୱତନ୍ତ୍ର ଭାବରେ, ସେସବୁକୁ ଦୃଷ୍ଟିରେ ରଖି ଯେଉଁମାନେ ଫୁଲ ବ୍ୟବସାୟ କରୁଛନ୍ତି ସେମାନେ ମଧ୍ୟ ବିଭିନ୍ନ ପ୍ରକାର ଫୁଲ ଆଜିଠାରୁ ହିଁ ଆଣି ରଖିସାରିଲେଣି। ଏବଂ ଦୋକାନ ଆପଣ ଦେଖୁଛନ୍ତି ଏଇ ଯୋଉ ସବୁଦିନ ଏଇ ଫୁଲ ମିଳେ ନାହିଁ, କିଆ ଫୁଲ, ଏ ଯୋଉ ରହିଛି ଗୟସ ଫୁଲ, ଅରକ ଫୁଲ, ଏସବୁ ସ୍ୱତନ୍ତ୍ର ଦୁଧୁରା ଫୁଲ, ଏସବୁ ଯାହାକି ଦୋକାନରେ ଆଜିଠାରୁ ମିଳିଲାଣି ଏବଂ ଦାମ ମଧ୍ୟ ଖୁବ୍ ଚଢା ରହିଛି। ତେବେ ମାଉସୀଙ୍କୁ ପଚାରିବା ଯେ ମାଉସୀ କଣ କଣ ସବୁ ସ୍ୱତନ୍ତ୍ର ଫୁଲ ଯାହାକି ଦୁଧୁରା ଫୁଲ, ଗଇଁଷ ଫୁଲ, ଅର୍ଖ ଫୁଲ, ତାପରେ କେତକୀ ଫୁଲ, ପଦ୍ମ ଫୁଲ, ଗେଣ୍ଡୁ ଫୁଲ। ଏଇ ଯୋଉ ଆମେ ଦେଖୁ ପ୍ରତ୍ୟେକ ବର୍ଷ ଏଇ ଯୋଉ କିଆ ଫୁଲର ଦାମ ବହୁତ ଥାଏ, ଏଇ ବର୍ଷ 400 ଟଙ୍କା, 300 ଟଙ୍କା ଏଇଭଳିଆ ରେଟ୍ ଅଛି। ଏ ଆସୁଛି, ଇଏ ହଉଛି ଗଞ୍ଜାମରୁ ଆସୁଛି କେତକୀ ଫୁଲଟା, କେତେ ଚାହିଦା ରହିଥାଏ। ଏବଂ ଗତ ବର୍ଷ ଯେଭଳି ଭାବରେ 500 ଟଙ୍କା ଥିଲା, ଆଜି ମଧ୍ୟ 500 ଟଙ୍କା ରହିଛି, 400-500 ଟଙ୍କା ରେଟ୍ ଅଛି। ତ ବିକ୍ରି ଆରମ୍ଭ ହେଲାଣି କି? ବିକ୍ରି ହେଇଛି, 20ଟା ବିକି, 21ଟା ବିକି ସେଠି। ତ ଏତିକି ଫୁଲ ଅଛି ନା ଆହୁରି ଫୁଲ ଆସିବ? ଆହୁରି ଆସିବ, ଆଜି ରାତିରେ ଉଲେଇବେ, ରାତି 3ଟାରେ। କେତେ ଚାହିଦା ରହିଥାଏ ଏଇ କିଆ କେତକି ଫୁଲର? କାରଣ ଇଏ ହଉଛି କିଆ ଫୁଲ, ତ ନା ଇଏ କେତକି ଫୁଲ, ତ କିଆ ଫୁଲ ମଧ୍ୟ ଆସିବ? କିଆ ଫୁଲ ଆସିଲେ ସିଏ 500-1000 ଟଙ୍କା ରେଟ୍ ରହିବ। ହଁ ସେ ଫୁଲ ଆସିବ 4ଟା ବେଳକୁ ଆସିବ। ତ ନିହାତି ଆମେ ଦେଖୁଛନ୍ତି ଏଠି ଭାଇ ମଧ୍ୟ, ଆପଣ ଆମେ ଦେଖୁଥିଲୁ ଯେ ଆପଣ ମଧ୍ୟ ଏଇ ଯୋଉ ଇଏ କେତକୀ ଫୁଲ ଯାହା କହୁଛନ୍ତି ମାଉସୀ, କେତକୀ ଫୁଲ ଦାମ ମଧ୍ୟ ଚଢା ରହିଛି, 500, 400, 300 ନା କେମିତି କଣ ଦାମ? ତ ମୁଁ ତ ମାନେ ବିଲିଭ କରିପାରିଲିନି ଯେ ମାନେ ଇଏ ଫୁଲ ଏତେ ରେଟ୍। ତାପରେ ଫାର୍ଷ୍ଟ ଥିଙ୍ଗ ହେଲା ଏଇ ଫୁଲ ତ ଟାଉନ୍ ର ଦେଖି ତ ମିଳୁନି। ମୁଁ ମାନେ ମୁଁ ଏତେ ବଡ ହେଲିନି, କିନ୍ତୁ ମୁଁ ଦେଖୁଛୁ ଏ ଫୁଲ ମାନେ ବର୍ଷକୁ ଥରେ ଅଧେକି ଏଠି ଆସୁଛୁ, ଯେହେତୁ ଶିବଙ୍କ ପାଖରେ ଲାଗୁଛି ଏସବୁ ଫୁଲ। ଆଉ ତ ନିହାତି ଆମକୁ ନେଇକି ଯାହା ବି ହେଲେ କରିବା ପାଇଁ ପଡିବ। ତ ସେ ରେଟ୍ ତ ହେଭି ହଉଛି, ମାନେ ରେଟ୍ ଶୁଣିକି ମୁଣ୍ଡ କାମ କରୁଛି। ଏ 500 ଟଙ୍କା, ଇଏ 500 ଟଙ୍କା ଲେଖା ଫୁଲ ସବୁ କହୁଛନ୍ତି, ମାନେ କିସ ରେଟ୍? ତ ଯେହେତୁ ମିଳୁନି ସେ ଚାହିଦା ଅଧିକା ଲୋକ ନଉଛନ୍ତି, ଅଭିୟସ୍ଲି ଲୋକ ନେବେ। ମୁଁ ମିଳୁନି ବୋଲି ମୁଁ ଆଜି ଅଲରେଡି ମାଉସୀ ପାଖକୁ ଆସିଲି, ମୁଁ ମାଉସୀ ମୁଁ ଆଡଭାନ୍ସ ଦେଇଦେଉଛି, ମୋର ରଖିଦିଏ, ମୁଁ କାଲି ଫୁଲ ନେମି। ଏଇ ଯୋଉ ଏସବୁ ଫୁଲ, ଏସବୁ ଫୁଲ ତ ଟାଉନ୍ ରେ ଦେଖିବା ପାଇଁ ମିଳୁନି, ସେ ଗାଁ ଗହଳିରୁ ଯାହା ଆସିକି ମିଳୁଛୁ। ଆଉ କରତେ ପଡିବ, ଲୋକ ନେବେ ବା ଆଉ ହେଇପାରିବନି, ସେଇପାଇଁ ଏମାନେ ବି ଅଧିକା ରେଟ୍ କହୁଛନ୍ତି। ତାପରେ ସେମାନେ ବି ଆଣୁଛନ୍ତି ଅଧିକାର, କାରଣ ବର୍ଷ ସାରା ଏଗୁଡ଼ା ସବୁ ଚାହିଦା ନାହିଁ, ଏଇ ପୂଜାପର୍ବାଣୀ ହେଲେ ଏଇ ଯୋଉ ଜାଗରରେ ଏସବୁ ଲାଗେ, ଆଉ ସେଇପାଇଁ ଚାଲିଛି। ଦାମ ହେଲେ ବି ନେବାକୁ ପଡୁଛି, ନିହାତି ନେଇ ତ ପଡିବ, ନହେଲେ ନ ହବ। ଆଉ ସେଇପାଇଁ ଲୋକ ବି ଲୋକ ଯେହେତୁ ନଉଛନ୍ତି, ସେମାନେ ଚଢା ଦାମରେ ବିକୁଛନ୍ତି, ସେମାନେ ତାଙ୍କର କେଉଁଠୁ କଣ ଆଣୁଛନ୍ତି ତାଙ୍କୁ ଜଣା। ତାପରେ ସେମାନେ ବି ନିହାତି ଅଧିକା ରେଟ୍ରେ ଆଣୁଛନ୍ତି, ବର୍ଷ ସାରା ଏ ଫୁଲ ଦେଖତେ ମିଳୁନି, ଥରେ ଦେଖତେ ମିଳୁଛି, ନିହାତି ଅଧିକା ରେଟ୍ରେ ଆଣୁଥିବେ। ଆଉ ଯା ମାଉସୀ ମଧ୍ୟ କହୁଥିଲେ ଯେ ଯୋଉ କିଆ ଫୁଲ, କେତକି ଫୁଲ ନିଶ୍ଚିତ ଭାବରେ ଯୋଉ ଜାଗର ବା ଶିବରାତ୍ରିରେ ମହାଦେବଙ୍କ ପାଖରେ ଲାଗି ହୁଏ, ସେଥିପାଇଁ ଯେମିତି ହେଲେ ସେମାନେ ବିଭିନ୍ନ ସ୍ଥାନରୁ ଏହି ଫୁଲକୁ ସଂଗ୍ରହ କରିଥାନ୍ତି। ଏବଂ ଯେଉଁଭଳି ଭାବରେ କିଆ ଏବଂ କେତକି ଏହି ଦୁଇଟି ଯୋଉ ସ୍ୱତନ୍ତ୍ର ଫୁଲ ଯାହାକି କେବଳ ଏହି ଦିନରେ ହିଁ ମିଳିଥାଏ ଏବଂ ଚଢା ଦାମରେ ମଧ୍ୟ ବିକ୍ରି ହୁଏ, କାରଣ ସବୁଠି ଏହି ଫୁଲ ମଧ୍ୟ ମିଳେ ନାହିଁ। ତେବେ ଯୋଉ ଆଜି ଅଛି ଏଠି କେତକି ଫୁଲ ଏଠାରେ ମିଳୁଛି 500-400 ଏବଂ ଛୋଟ ସାଇଜ ହେଲେ 300ରେ ମଧ୍ୟ ବିକ୍ରି ହେଉଛି। ଏବଂ ଯେଉଁଭଳି ଭାବରେ ମାଉସୀ କହୁଥିଲେ ଯେ ଆଜି କିଆ ଫୁଲ ମଧ୍ୟ ଆସିକି ପହଞ୍ଚିବ ଏବଂ ଗୋଟାକ 1000 ଟଙ୍କା ଉପରେ ଏହି ଫୁଲକୁ ବିକ୍ରି ହେବ, ଏବଂ ବିକ୍ରି ହେବା ଆରମ୍ଭ ହୋଇସାରିଲାଣି ଆଜିଠାରୁ, ଏବଂ ଅଗ୍ରିମ ମଧ୍ୟ ଲୋକମାନେ ଦେଇକି ରଖୁଛନ୍ତି ଯେ ଆସନ୍ତାକାଲି ସେମାନେ ନେବେ, କାରଣ ଫୁଲ ମିଳିବ କି ନ ମିଳିବ, କାରଣ ବଜାରରେ ଚାହିଦା ଅନୁସାରେ ଯାହାକି ଉପଲବ୍ଧ ଏତେ ମାତ୍ରାରେ ନାହିଁ। ତେବେ ଆମେ କହିପାରିବା ଯେ ଯେଉଁଭଳି ଭାବରେ ଆମର 12 ମାସରେ 13 ପର୍ବ ରହିଛି, ତ ସେହି ଶିବରାତ୍ରିକୁ ମଧ୍ୟ ଲୋକମାନେ ଅପେକ୍ଷା କରିଥାନ୍ତି, ଜାଗର ଜାଳିବେ, ଉପବାସ କରିବେ। ତେବେ ଯାହାଙ୍କ ଭୋଲେ ବାବାଙ୍କୁ ସନ୍ତୁଷ୍ଟ କରିବା ପାଇଁ ତାଙ୍କର ପ୍ରିୟ ଫୁଲ ସବୁ ନେଇକରି ପୂଜା କରିବେ, ଏବଂ ତାକୁ ମଧ୍ୟ ଦୃଷ୍ଟିରେ ରଖି ଏଇ ଯୋଉ ଫୁଲ ବିକ୍ରି କରୁଛନ୍ତି ମାଉସୀମାନେ ବା ଫୁଲ ବ୍ୟବସାୟୀମାନେ, ସେମାନେ ମଧ୍ୟ ତାଙ୍କ ଦୋକାନରେ ଏହିସବୁ ଫୁଲକୁ ଆଣି ବିକ୍ରି କରୁଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନ ସହିତ ସୁବର୍ଣ୍ଣା ପରିଡ଼ା, କନକ ନ୍ୟୁଜ୍।